ଆଜିକାଲି ସମସ୍ତଙ୍କର ଭାରି ଇଚ୍ଛା ପ୍ରତ୍ୟେକଟି ଗଛକୁ ବନସାଇ ଭାବରେ ଦେଖିବା ପାଇଁ, କାହିଁକିନା ବନସାଇ ଲୁକ୍ଟା ନା ଭାରି ବଢ଼ିଆ ଲାଗେ ଆଉ ଦେଖିବାକୁ ହିଁ ଭାରି ଖୁସି ଲାଗେ। ଆଜି ସେମିତି ମୁଁ କିଛି ଭିଡ଼ିଓ ଆଣିଛି ଯେଉଁଟା ମୋର ଅପରାଜିତା ଗଛକୁ ନେଇକି, ଆଉ ଅପରାଜିତା ଗଛକୁ ଆମେ କେମିତି ବନସାଇ କରିପାରିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ମୋର ଏଇ ଅପରାଜିତା ଗଛଟା ପୁରାପୁରି ପର୍ପଲ୍ କଲର୍ର ଆଉ ଏଇଟା ଥୋପା, ଯେଉଁଟାକୁ ଆମେ କୁହନ୍ତି ଡବଲ୍ ପେଟାଲ୍। ଥୋପା ଅପରାଜିତାକୁ ଆମେ ବନସାଇ ଏଠି କରି, ତ ଏଇଟା ମୋର ମଞ୍ଜିରୁ ଗ୍ରୋ ହେଲା ପରେ ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଥିଲି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଗ୍ରୋ ବ୍ୟାଗ୍ରୁ। ତ କାଫି ବଡ଼ ବି ନାହିଁ ଗ୍ରୋ ବ୍ୟାଗ୍ର ସାଇଜ୍, ଆପଣ ଦେଖିପାରୁଥିବେ। ତ ଆଜି ଏକୁ ବନସାଇ କରିବା ପାଇଁ ପ୍ରଥମେ ତା'ର କିଛି କଢ଼ ପାର୍ଟକୁ କାଟିବା, ତାପରେ ତା'ର ଉପର ଗ୍ରୋଥକୁ କାଟିବା। ଉପର ଗ୍ରୋଥକୁ କାଟିଦେଲେ ତା'ର ଗ୍ରୋଥଟା ସେଇଠି ପାଖାପାଖି ଛୋଟ ଛୋଟ ପତ୍ର ବାହାରିକି ରହିବ ଆଉ ବନସାଇ ଲୁକ୍ରେ ରହିବ। ଆଉ ଗ୍ରୋଥଟା ଏଇଠି ଥରେ କାଟିଦେଲେ ହେବନି, ବାରମ୍ବାର କାଟିବା ଏଇଠି ରେଗୁଲାର, ଯେମିତିକି ଆମେ 3ରୁ 4 ସପ୍ତାହ ପାଖାପାଖି ସପ୍ତାହକୁ ଥରେ ଦେଖିବା। ଯଦି ତା'ର ଗ୍ରୋଥ୍ ଆସିଲା କିମ୍ବା ନ୍ୟୁ ଗ୍ରୋଥ୍ ତା'ର ବେବି ବ୍ରାଞ୍ଚର ରିଗ୍ରୋଥ୍ ଆସିଲା, ତାହେଲେ ତାକୁ ଆମେ ପିଞ୍ଚିଂ କରିବା, ନହେଲେ